ଯଦି ସ୍ୱାମୀ ଆଉ ଆଉ ଜଣେ ବି କିଏ କରିବ ତାହେଲେ କିଏ କହୁଛ ଆମେ ଆଉ କିଏ ସ୍ତ୍ରୀ ରହିବ ତା ପାଖରେ କହିବି ଆଉ ଭାଷା ନାହିଁ କିଛି ମାନେ ମୁଁ ଗୋଟେ ସୋସିଆଲ ୱାର୍କର ହେଇକି ମୁଁ ଆଜି ମାନେ କାହାର ମାନେ ଏତେ ଲୋକ ମୁଁ ସେବା କରୁଥିଲି ଏତେ ମାନେ ହଜାର ହଜାର ଲୋକ ମୁଁ ସେବା କରୁଥିଲି ତା ସହ ବହୁତ କେସ୍ରେ ମୁଁ ବି ମାନେ ମିଡିଏଟିଂ କରିଛି କିନ୍ତୁ ଆଜି ମୋ କେସ୍ରେ ମୁଁ ନିଜେ ଏମିତି ହେବି ବୋଲି ମୁଁ ବି ଜାଣିନଥିଲି। ଏଟାଟା ଡିସେମ୍ବର 11 ହେଲାଣି। ମୋ ସ୍ୱାମୀ ସୁଧାଂଶ ଶେଖର ସାହୁ ଯେ କୋପରେଟିଭ ବ୍ୟାଙ୍କରେ ଜବ୍ କରନ୍ତି ରାସୁରା ଫାଳରେ, ଆଉ ସେ ଝିଅ ଗୋପନାଥପୁର ୟୁପି ସ୍କୁଲରେ ଟିଚର କରେ। ସେ ଆସିକି ଡିସେମ୍ବର 11 ମୋ ହଜବ୍ୟାଣ୍ଡ ସାଙ୍ଗରେ ଫେରାରି ଥିଲେ ଗୋଟେ ଦିନ ପାଇଁ। ତା ପରଦିନ ଆସିଲେ ସେ ମୋ ହଜବ୍ୟାଣ୍ଡ ଆଉ ସେ ଝିଅ ନିଜେ ସରେଣ୍ଡର କଲେ ଥାନାରେ ଯେ ଯାହା ଭୁଲ ହେଇଛି ଠିକ୍ ଅଛି ଆମେ ମୁଁ ମୁଭ୍ ଅନ୍ କରିବୁ ବୋଲିକା। ତାପରେ ଠିକ୍ ମିନିମମ୍ ଡିସେମ୍ବର ସରି ଫେବୃଆରୀ 14 ଯାଏଁ ଚାଲିଲା। ତାପରେ ଫେବୃଆରୀ 14ରୁ ସେ ଝିଅ ପୁଣି ଗାଏବ ଅଛି। ସେ ଝିଅର ସ୍ୱାମୀ ଦୀପକ କୁମାର ନାୟକ ଯିଏ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ କାମ କରନ୍ତି, ତା ସହ ତାଙ୍କର ଗୋଟେ 4 ବର୍ଷ ଝିଅ ଅଛି, ତା ସହ ତାଙ୍କର ଫ୍ୟାମିଲି ଅଛନ୍ତି। ତଥାପି ସେ ଡିସେମ୍ବର ଫେବୃଆରୀ 14ରେ ସେ କୁଆଡ଼େ ଯାଇଛନ୍ତି ଏବେ ଯାଏଁ। ସେ ଗୋଟେ ମିସିଂ କମ୍ପ୍ଲେନ୍ ଦେଲା ପରେ ବି ରଣପୁର ଥାନାରେ ତା'ର ଏ ଯାଏଁ କିଛି ଇନଭେଷ୍ଟିଗେସନ୍ ଜଣାନାହିଁ। ସେ ଯେତେବେଳେ ଇନଭେଷ୍ଟିଗେସନ୍ ବହୁତ ପ୍ରେସର କଲା ପରେ କରିଥିଲେ, ସେ କହିଲେ ଯେ ସେ ଝିଅଟା ଆସିଲା ଆଉ ଷ୍ଟେଟମେଣ୍ଟ ଦେଲା ଯେ ମୁଁ ମୋ ସ୍ୱଇଚ୍ଛାରେ ଯାଇଛି ଆଉ ମୁଁ କାହା ସାଥିରେ ଯାଇନି, ମୋର ଏଥିରେ କାହାର ହାତ ନାହିଁ। ବାସ୍ କହିଲା, ସେଠି ଚାପ୍ଟର କ୍ଲୋଜ୍ ହେଇଗଲା। ଦେନ୍ ତାପରେ ଦେନ୍ ମୁଁ ବି ରାଣପୁର ଥାନାରେ କେସ୍ କଲି ଯେ ନାଇଁ କ'ଣ ଆକ୍ଚୁଆଲି ହେଇଛି, ଆଉ ସେ ଝିଅ ପୁଅ ସମସ୍ତଙ୍କୁ ଡାକିକି ଟିକେ କରନ୍ତୁ। ସେ ଥରେ କାଉନ୍ସିଲିଂ କଲେ, ସେ ଝିଅ ପୁଅ ବି ସେ ଝିଅ କହିଲେ ନାଇଁ ମୁଁ ମୋ ଶାଶୁଘରୁ ଯିବିନି ବାପରୁ। ମୁଁ ଖଣ୍ଡଗିରି ଥାନା ଏଥିଯୋଗୁଁ ଆସିଲି କାରଣ ମୋ ବାପାଘର ଡୁମଡୁମା, ମୁଁ ଏଇଠିକି ରହୁଛି ସେ 4 ମାସ ହେଲାଣି। ଆଉ ମୋ ସ୍ୱାମୀ ବହୁତ ମୋତେ ଫିଜିକାଲି ଟର୍ଚର କରିଛନ୍ତି, ସେ ଝିଅ ବି ମୋତେ ଝିଅ ବି ମୋତେ ବହୁତ ଫିଜିକାଲି ଟର୍ଚର କରିଛି, ବହୁତ ମେଣ୍ଟାଲି ହାରାସମେଣ୍ଟ କଲାଣି ଆସିକି 4 ମାସ ହେଲାଣି। ଯେ ତୁ ତୋ ସ୍ୱାମୀକି ତୁ ଛାଡ଼ିଦେ ଆଉ ଡିଭୋର୍ସ ହେଇଦେ, ନହେଲେ ତୋତେ ମାରିଦେବି ହାଣିଦେବି କହିକି ବହୁତ ଦିନ ହେଲା ସେ ମୋତେ ଟର୍ଚର କରି ଆସୁଛି। ଯେଉଁଟାକି ମୁଁ ବାଧ୍ୟ ହେଇକି, ଯେହେତୁ ମୋର 3 ବର୍ଷର ଛୁଆଟେ ଅଛି, ମୁଁ ଆଉ ଏତେ ଥର ରଣପୁର ଥାନା ଯାଇପାରିବିନି, ଆଉ ଯେହେତୁ ଏଇ ଡୁମଡୁମା ଆସିକି ସେ ମୋତେ ହଇରାଣ କରୁଛନ୍ତି, ତେଣୁ ବାଧ୍ୟ ହେଇକି ମୁଁ ଖଣ୍ଡଗିରି ଥାନାରେ ଏଫଆଇଆର୍ ଦେଲି କି ନାଇଁ ଆଟଲିଷ୍ଟ ମୋତେ ଗୋଟେ ନ୍ୟାୟ ଦିଅନ୍ତୁ, ଯେ ଆଟଲିଷ୍ଟ ହଜବ୍ୟାଣ୍ଡ ମୋ ହଜବ୍ୟାଣ୍ଡ ଯେଉଁ ଟର୍ଚର କରୁଛନ୍ତି ତାଙ୍କୁ ପନିସମେଣ୍ଟ ଦିଆଯାଉ, ଆଉ ସେ ଝିଅ ଯେଉଁ ମୋତେ ମାରିବାକୁ, ସେ ଝିଅ ମୋ ହଜବ୍ୟାଣ୍ଡ ତା ସହିତ ବି ଆଉ 2 ଜଣ ହାତ ଅଛି, ଯେଉଁଟାକି ଅନିତା ସାହୁ ଗୋଟେ ମାନସ ସାହୁ ବୋଲିକା, ସେ ମିଶିକି ବି ମୋତେ ମାରିବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କ ସହିତ ରହୁଛନ୍ତି? ମୋ ସ୍ୱାମୀ ଆକ୍ଚୁଆଲି ମୋ ସାଙ୍ଗେ ରହୁନାହାନ୍ତି, ମୁଁ ଅଲଗା ଘର ଭଡ଼ା ନେଇକି ରହୁଛି। ସେ କିନ୍ତୁ ଆସିକି ମୋତେ ଭୁଲ ମାଗିଥିଲେ, ଏଇ ଥାନାରେ ଭୁଲ ମାଗିଥିଲେ, ଆଉ ତାଙ୍କ ଓକିଲ ବି ଆସିଥିଲେ ଭୁଲ ମାଗିଥିଲେ, ବଟ୍ ସେ କହିଲେ ହଁ ରହିବେ ବୋଲିକା, ବଟ୍ ରହୁନାହାନ୍ତି। ବାହାଘର 2016 ମେ 4 ହେଇଥିଲା ଆଉ ଲଭ୍ ମ୍ୟାରେଜ୍ ହେଇଥିଲା, କାରଣ ଆମର ସେ ମୋତେ ଆମେ ଯେତେବେଳେ ପଢ଼ୁଥିଲେ ଏକାଠି, ସେ ମୋତେ ସେବେ ଭଲ ପାଇକି ବାହା ହେଇଛି। ସେ ନାହାନ୍ତି 4 ମାସ ହେଲା ନାହାନ୍ତି, କାରଣ ସେ ଝିଅ ପାଖରେ ରହୁଛନ୍ତି। ରୁନୁବାଳା ନାୟକ ସାବିତ୍ରୀ ପାଳନ କଲେ ବୋଲି ଆପଣ ଆଜି ଥାନାକୁ ଆସିଲେ? ନା, ମୁଁ ଥାନାକୁ 1.5 ମାସ ହେଲା ଆସୁଛି, ରେଗୁଲାର ଆସୁଛି। ISC ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆମର ଯିଏ ଆଇଓ ଅଛନ୍ତି ପଟ୍ଟନାୟକ ସାର୍ ତାଙ୍କୁ ବି ରିକ୍ୱେଷ୍ଟ କରୁଛି, ବଟ୍ କିଛି ଏବେ ଯାଏଁ ଆକ୍ସନ୍ ହେଇନି। କେସ୍ ହେଇଛି, କେସ୍ ନମ୍ବର 207, ବଟ୍ ଏବେ ଯାଏଁ ଇନଭେଷ୍ଟିଗେସନ୍ ହେଇନି, ଖାଲି ସେ ଆଇଓ ଯିଏ ଆମର 1.5 ମାସ ହେଲା ମୁଁ ଏଫଆଇଆର୍ ଦେଲିଣି, ସେ ପ୍ରାୟ ସେ ଅଫିସ ଯାଉଛନ୍ତି, ବଟ୍ ଘରେ ରହୁନାହାନ୍ତି କି ମୋ ପାଖରେ ରହୁନାହାନ୍ତି, କେଉଁଠି ରାତିରେ ରହୁଛନ୍ତି ଜାଣିନି, ସେ କୋର୍ଟରେ ଅଛନ୍ତି ମୁଁ ବି ଜାଣିନି। ରୀତିନୀତି ବୈଦିକ ନୀତିରେ ବାହାରିଥିଲା, ମୁଁ ଆପଣଙ୍କୁ ଫଟୋ ଦେଇପାରିବି। ସାବିତ୍ରୀ ବ୍ରତ ମୁଁ ସେ ମୋ ପାଖରେ ସକାଳେ ଆସିଥିଲେ, ବାସ୍ ପୂଜା ମୁଁ ମୋର ଯେମିତି ମୁଣ୍ଡିଆ ମାନେ ମାରିଲି, ତାପରେ ସେ ସେ ଝିଅଟା ଭେଙ୍ଗାରେ ଯାଇକି ଯାହା କରା କରିଛନ୍ତି, ମୁଁ ଆପଣଙ୍କ ଫଟୋ ଭିଡ଼ିଓ ଦେଇଛି। ଆପଣ ଲଭ୍ ମ୍ୟାରେଜ୍ କରିଥିଲେ, ଭଲ ପାଇବାରେ ଏମିତି କ'ଣ ଅଣାହେଲା ଯେ ସେ ଆଉ ଗୋଟେ ଝିଅ ପାଖକୁ ପଳାଇ? ସେଇଟା ସେ ମୋ ହଜବେଣ୍ଡ ହିଁ କହିପାରିବେ, କାରଣ ମୋ ତରଫରୁ ତ କିଛି ଏମିତି ନଥିଲା, ମୁଁ ତ ଇଭିନ୍ ନିଜେ ସକ୍ ଥିଲି ଯେତେବେଳେ ସେ ନ୍ୟୁଜ୍ ଡାଇରେକ୍ଟ ଫ୍ଲାସ୍ ହେଲା ଯେ ନାଇଁ ସମାଜସେବୀଙ୍କ ସ୍ୱାମୀ ଶିକ୍ଷୟିତ ଫେରାରେ ବୋଲି, ମୁଁ ସେବେ ହିଁ ଜାଣିଲି। ବାରମ୍ବାର 6-7 ମାସ ହେଲାଣି କହୁଛି ମୋର ଭୁଲ ନାହିଁ, ମୁଁ ସେ ଝିଅ ମୋତେ ବ୍ଲାକମେଲ୍ କରି ଫସଉଛି, ଯେଉଁ ଯେଉଁ କରିକି ମୋତେ ଯେଉଁ ମାନେ ଇମୋସନାଲ୍ ଟ୍ରାପ୍ କରିଥିଲେ, ସେ ଇମୋସନାଲ୍ ଟ୍ରାପ୍ରେ ମୁଁ ଆଉ ଫସିବାର ମୋତେ ଚାନ୍ସ ଲାଗୁନି, ମୋତେ ଡିଭୋର୍ସ ଦରକାର। ଆଉ କାହାର ତେଣୁ ଏମିତି ଯଦି ସାବିତ୍ରୀ ଆଉ ଜଣେ ବି କିଏ କରିବ ତାହେଲେ କିଏ କହୁଛ ଆମେ ଆଉ କିଏ ସ୍ତ୍ରୀ ରହିବ ତା ପାଖରେ? ଦାବି ମୁଁ ଚାହୁଁଛି ସେ ଝିଅକୁ ଯେଉଁ ମୋତେ ମାରିବାକୁ ଚେଷ୍ଟା କରୁଛି, ମୋ ପୁଅକୁ ମାରିବାକୁ ଚେଷ୍ଟା କରୁଛି, ସେ ଇଭିନ୍ ଆଉ ଗୋଟେ କଥା କହିଦେଉଛି, ସେ ଝିଅ ଆଉ ସେ ମୋର ସ୍ୱାମୀ ଆଉ 2 ଜଣ ସାଙ୍ଗେ ମିଶିକି ଯେଉଁ କହିଲେ ଅନିତା ସାହୁ ଆଉ ମାନସ ସାହୁ, ସିଏ ମିଶିକି ମୋତେ ଆଉ ସେ ଝିଅର ସ୍ୱାମୀକି ମାରିବାକୁ ଚେଷ୍ଟା କରୁଛନ୍ତି। ତା ସହିତ ବି ସିଏ ସବୁବେଳେ ମୋତେ ଏବେ ଯାଏଁ ବି ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି ଯେ ମୋତେ ମାନେ ଛାଡ଼ିଦେ ନହେଲେ ମୁଁ ତୋତେ ମାରିଦେବି ବୋଲି। ମୁଁ ସେବେ ଭଲ ପାଇକି ତ ବାହା ହେଇଥିଲି,
ସିଏ ଏବେ ଆପଣଙ୍କୁ ଛାଡ଼ିବେ ଏବେ ବି କ'ଣ ମାନେ ଯଦି ସମାଧାନ ହୁଏ ଆପଣଙ୍କ ସ୍ୱାମୀଙ୍କୁ ଆପଣ ପାଖରେ ସାଥିରେ ମିଶିକି ରହିବେ ନା ରହିବେନି ସେଇଟା ସେତେବେଳେ ଦେଖାଯିବ କାରଣ ଆଗ ପ୍ରପର୍ ଇନଭେଷ୍ଟିଗେସନ୍ ହଉ ଜଣାପଡ଼ିଯିବ ଆକ୍ଚୁଆଲି ମ୍ୟାଟର କ'ଣ ମୁଁ ଏବେ ଯାଏ ମ୍ୟାଟର କ'ଣ ବି ମୁଁ ଜାଣିନି ଏମିତି ସ୍ୱାମୀଙ୍କୁ କ'ଣ ମାନେ କହିବେ କ'ଣ କହିବି ଆଉ ଭାଷା ନାହିଁ କିଛି ମାନେ ମୁଁ ଗୋଟେ ସୋସିଆଲ ୱାର୍କର ହେଇକି ମୁଁ ଆଜି ମାନେ କାହାର ମାନେ ଏତେ ଲୋକ ମୁଁ ସେବା କରୁଥିଲି ଏତେ ମାନେ ହଜାର ହଜାର ଲୋକଙ୍କୁ ସେବା କରୁଥିଲି ତା ସହ ବହୁତ କେସ୍ରେ ମୁଁ ବି ମାନେ ମିଡିଏଟିଂ କରିଛି କିନ୍ତୁ ଆଜି ମୋ କେସ୍ରେ ମୁଁ ନିଜେ ଏମିତି ହେବି ବୋଲି ମୁଁ ବି ଜାଣିନଥିଲି।